ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲ ଏଇଟା ଏବେ ମହତ୍ତ୍ୱପୂର୍ଣ୍ଣ ତୁମ ପାଇଁ, ପତ୍ର ଲିଖନ ଓ ଦରଖାସ୍ତ। ପ୍ରଥମେ ଆମେ କୋଶ୍ଚିନ୍ ମଡ଼େଲ୍ସ ଦେଖିବା, ବିଗତ କେତେଟା ବର୍ଷରେ କ'ଣ ଆସିଥିଲା। ତାପରେ writing technique and tricks apply କରିବା। ତାପରେ କେତେ ପ୍ରକାର, କ'ଣ କ'ଣ ଜାଣିବା, କେମିତି ଲେଖିବା ଶୈଳୀ ଜାଣିବା। Ready, start. ଦେଖ, 17ରେ କ'ଣ ପଡ଼ିଥିଲା ପିଲାମାନେ? ତୁମ ଗ୍ରାମରେ ନଳକୂପ ନଥିବାରୁ ଉନ୍ନୟନ ଅଧିକାରୀଙ୍କ ପାଖକୁ ଦରଖାସ୍ତ ଲେଖ। ଏଇଟା ଦରଖାସ୍ତ। ପତ୍ରରେ ଆସିଛି କ'ଣ ନା, ତୁମ ବନ୍ଧୁ ପାଖକୁ ମନି ଅର୍ଡ଼ର ଟଙ୍କା ସେ ପାଇନଥିବାରୁ ଏଇଟା ଅଭିଯୋଗ। ଦେଖ, ଓଡ଼ିଶାର ମହା ଡାକପାଳଙ୍କୁ ଏକ ଅଭିଯୋଗ ଲେଖ। ତ ପ୍ରକାର ଭେଦରେ କ'ଣ, ମୁଁ ସେତେବେଳେ ତୁମକୁ କହିବି। ଏବେ ନେକ୍ସଟ ଦେଖ, କୋଭିଡ଼-19ରୁ ଆସିଛି ଏଇଟା। ନେକ୍ସଟ ଦେଖ, ଅରଣ୍ୟ ସମ୍ପଦ ଉପରେ ସମ୍ବାଦ ସମ୍ପାଦକଙ୍କ ପାଖକୁ ଲେଖ। ନେକ୍ସଟ, ବାଲିଯାତ୍ରା ବିଷୟରେ ଲେଖ ଭାଇ ପାଖକୁ। ବୋଇଲେ ତୁମକୁ ଦୁଇ ପ୍ରକାର ଆସୁଛି, ଗୋଟେ ପତ୍ର ଲେଖନ ଆଉ ଗୋଟେ ହେଉଛି ତୁମର ଦରଖାସ୍ତ। ଯେଉଁଟା ସହଜ ଲାଗିବ, ସେଟାକୁ ପିକଅପ୍ କରିବ। ପିଲାମାନେ, କୋଶ୍ଚିନ୍ଟା ପଢ଼ିଦିଅ, ଏଠି ଅଛି। ଓକେ, ଚାଲ ଏବେ ମଡ଼େଲ୍ ଅଫ୍ ରାଇଟିଂକୁ ଯିବା। ଦେଖ, ପତ୍ର ଲିଖନ ବୋଇଲେ ଯେଉଁଟା ଆମେ ଆମର ସାଙ୍ଗସାଥି, ବନ୍ଧୁ ବାନ୍ଧବ ଏମାନଙ୍କ ପାଖକୁ ଲେଖିବାଟା ଦର୍ଶାଏ। ନେକ୍ସଟ, ଦରଖାସ୍ତ ବୋଇଲେ ଅଫିସିଆଲ ଲେଟର ଗୁଡ଼ାକ ପିଲାମାନେ, ମନ୍ତ୍ରୀ, ସଚିବ, ସରକାରୀ କର୍ମଚାରୀ। ତିନି ଭାଗ ମୁଁ ଦେଇଛି, ଦେଖ, ତିନି ପ୍ରକାରକୁ ବୁଝେ। ଆଚ୍ଛା, ଆର ଲେଖନୀ ଶୈଳୀ, ତାର ଲେଖନୀ ଶୈଳୀ ଭିନ୍ନ। ମୁଁ ସେଇ ହିସାବରେ ନମ୍ବରିଂ କରିଦେଇଛି। ମୁଁ 1, 2, 3, 4, 5ଟା ପଏଣ୍ଟରେ ପତ୍ର ଲିଖନ ସରିବ, 5ଟା ପଏଣ୍ଟରେ ଦରଖାସ୍ତ ସରିବ, ଯେମିତି ସେମିତି ବ୍ୟବସ୍ଥା କରିଦେଇଛି। ଉଦାହରଣ ସ୍ୱରୂପ ପତ୍ରର ଦେଖ, ନମ୍ବର 1 ସ୍ଥାନ ଆଉ ତୁମର ତାରିଖ। ଏପଟ ସାଇଡ଼୍ ନମ୍ବର 2 ଲେଖା ହେଇଛି। ସେଠି କ'ଣ ପିଲାମାନେ? ପ୍ରିୟ ବନ୍ଧୁ, ତାଙ୍କ ନାଁ ଲେଖିଦେବ, ରାଇଟ୍? ଆଉ ଯଦି ବଡ଼ ଲୋକ ହେଇଥିବେ ବୋଇଲେ, ମାମୁଁ ମାଇଁ କ'ଣ ହେଲେ, ସମ୍ମାନୀୟ ବୋଲି ଲେଖିବ ସେଠି, ଆଉ ପ୍ରିୟ ଛାଡ଼ିକି। ଠିକ୍ ଅଛି, ପ୍ରିୟ ଲେଖିଲେ ବି ଚଳିବ, କିନ୍ତୁ ସମ୍ମାନୀୟ ଲେଖିବାଟା ଠିକ୍ ହେଲା। 1, 2 ହେଲା। ଏବେ 3 ନମ୍ବରକୁ ଆସ। 3 ନମ୍ବରଟା ହେଉଛି ମେନ୍ ବଡ଼ି ପାର୍ଟ ପିଲାମାନେ। ତାକୁ ମୁଁ ତିନି ଭାଗ କରୁଛି, ଦେଖ, ଏ, ବି, ସି ବୋଲିକି। ଏରେ ତୁମେ ଫର୍ମାଲିଟିସ୍ ଲେଖିବ। ପ୍ରଥମେ ମୋର ନମସ୍କାର ଗ୍ରହଣ କର କି ମୋର ସ୍ନେହ ଗ୍ରହଣ କର, ମୁଁ ଏଠାରେ କୁଶଳରେ ଅଛି, ତୁମେ ସେଠାରେ କୁଶଳରେ ଥିବ ବୋଲିକି ଆଶା କରୁଛି। ଏଇଟା ଫର୍ମାଲିଟି ଜାଣିଛ ତୁମେ। କିନ୍ତୁ ବି ପୋର୍ସନଟା, ବଡ଼ି ପୋର୍ସନଟା ପତ୍ରର କୋଶ୍ଚିନ୍ ସହିତ ଲିଙ୍କ। ସେ ମନି ଅର୍ଡ଼ର କର ବୋଲି ପଇସା ପତ୍ର ଦିଆ ନିଆ ବିଷୟରେ ଅଭିଯୋଗ ହେଲେ ଅଭିଯୋଗ, ଅନୁରୋଧ ହେଲେ ଅନୁରୋଧ କରିବ। ପ୍ରଶ୍ନର ଉତ୍ତର ଲେଖିଲା ଭଳିଆ ଲେଖିବ ପିଲାମାନେ, ଠିକ୍ ଅଛି? ତାପରେ ସିରେ କ'ଣ? ଇଏ ଫର୍ମାଲିଟି, ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋର ସ୍ନେହ ଜଣାଇ ଦିଅ, ଆଉ କ'ଣ ତୁମେ କହିବାର ଅଛି ବୋଲି ସେଇଠି ଲେଖିଦେବ ସେଇଟା ବଡ଼। ନେକ୍ସଟ, ତାପରେ ଏଇଟା ଥିଲା 3 ନମ୍ବର। 4 ନମ୍ବରରେ ଇତି, ତୁମ ନାଁ ଲେଖିଦେବ। 5 ନମ୍ବରରେ ଠିକଣା, ପ୍ରେରକ ଓ ଗ୍ରାହକ, ଫ୍ରମ୍ ଟୁରେ ଲେଖିଦେଲ ତ ପତ୍ର ସରିଲା। ଆଚ୍ଛା, ଆର କେତେ ପ୍ରକାର, କ'ଣ କ'ଣ ଅଛି ପତ୍ର, ଆଉ ଦରଖାସ୍ତ କେତେ ପ୍ରକାର, କ'ଣ କ'ଣ ଅଛି, ନେକ୍ସଟ ରାଉଣ୍ଡ କହିବି। ଏପଟେ ଦରଖାସ୍ତ ଏବେ ଦେଖିଦିଅ ପିଲାମାନେ। ଆଇରେ ମଧ୍ୟ ମୁଁ ସେମିତିକା 1 ନମ୍ବର, 2 ନମ୍ବର, 3 ନମ୍ବର, 5 ନମ୍ବର କଭର ଦେଇଛି। 5ଟା ପଏଣ୍ଟରେ ପତ୍ର ଲିଖନ ଓ ଦରଖାସ୍ତ ସମାପ୍ତ, 5 ମାର୍କ ପାଇବ। ତ ଏଇଠି କ'ଣ, 1 ନମ୍ବରରେ ସେଠି ସ୍ଥାନ ଓ ତାରିଖ ଆଇଲା ବେଳକୁ ଏଠି ତୁମର ମାନନୀୟ ଆସିବ। 2 ନମ୍ବରରେ ମହାଶୟ, ନାଇଁ ସରି, 2 ନମ୍ବରରେ ବିଷୟ ଆସିବ, 3 ନମ୍ବରରେ ମହାଶୟ ଲେଖିବ। ତାପରେ ବଡ଼ି ପାର୍ଟକୁ ମୁଁ ଏଇଠି ଆହୁରି ଏ, ବି, ସି ତିନି ଭାଗ କରିଦେଇଛି। ଏଟା ଫର୍ମାଲିଟି ପିଲାମାନେ। ବିଟା କ'ଣ ବୋଇଲେ, ସେ ଯେଉଁ କୋଶ୍ଚିନ୍ ଦେଇଥିବ, ସେଠି କ'ଣ ଅନୁରୋଧ କରିବା ପାଇଁ, ସ୍କୁଲ ନାହିଁ, ସ୍କୁଲ ଦିଅ ବୋଇଲେ ଅନୁରୋଧ ନା ନାଇଁ ପିଲାମାନେ? ରେଷ୍ଟ ସେଟ୍ ନାହିଁ, ଯାତ୍ରୀମାନଙ୍କ ପାଇଁ ବାସସ୍ଥାନ, ଯାତ୍ରୀ ଗୃହ ଦିଅ ବୋଲିକି ମାଗିବ, ସେଇଟା ଅନୁରୋଧ ହେଲା। ସ୍କୁଲ ଅଛି, ମାଷ୍ଟରମାନେ ଆସୁନାହାନ୍ତି ବୋଲେ ସେଇଟା କମ୍ପ୍ଲେନ୍, ଅଭିଯୋଗ ହେଲା। ତ ସେଇ ହିସାବରେ ତୁମେ କୋଶ୍ଚିନ୍ ପଢ଼ିକି ତାର ସମ୍ପର୍କୀୟ ବିଷୟ ଗୁଡ଼ିକ ବି ଫର୍ମରେ ଲେଖିବ। ସିଏ ଆହୁରି କମନ୍, ବିନୀତ ଅନୁରୋଧ କରୁଛି ଯେ ବୋଲିକି ଏଇସବୁ କାମ ଗୁଡ଼ିକ ଦେଖନ୍ତୁ ବୋଲି କହିବାଟା, ନାଇଁ ପିଲାମାନେ? ନେକ୍ସଟ ଯିବା। ଆଚ୍ଛା, 3 ନମ୍ବର ପରେ ଏଠି 4 ନମ୍ବର। ସେଠି ବି 4 ନମ୍ବର ଇତି ହେଇଥିଲା ପିଲାମାନେ, ଏଠି ବି 4 ନମ୍ବରରେ ଇତି ବୋଲି ଲେଖିବ, ଆପଣଙ୍କ ବିଶ୍ୱସ୍ତ, ତଳେ ସିଗ୍ନେଚର୍ କରିବ। ଆଚ୍ଛା, 5 ନମ୍ବର, ସେଠି ବି ଠିକଣା ଥିଲା, ପ୍ରେରକ ଓ ଗ୍ରାହକ। କେଉଁଠି? ପତ୍ର ଲିଖନରେ। ଆଉ ଏଠି ବି 5 ନମ୍ବରରେ ତୁମର ପ୍ରେରକ ଓ ଗ୍ରାହକ ଲେଖିବ ପିଲାମାନେ। ତ 5 ନମ୍ବର ସେମ୍। ନେକ୍ସଟ ଯିବା, ଟାଇପ୍ସ ଦେଖିବା, ମାନେ ପ୍ରକାର ଭେଦ। ଦେଖ, ପତ୍ରରେ କ'ଣ କ'ଣ ଆସିବ ନା, ତୁମର ଅଭିଯୋଗ, ତୁମର ଅଭିନନ୍ଦନ ଜଣାଇବାଟା, ଜଣେଇକି ପତ୍ର ଲେଖ ବୋଲିବ, ନାଇଁ କି? ନାଇଁ ବୋଇଲେ ତୁମକୁ ଆମନ୍ତ୍ରଣ, ନିମନ୍ତ୍ରଣ ଏଇଗୁଡ଼ାକ ରିଲେଟେଡ଼ ଆସିବ ନାଇଁ। ତୁମ ଭଉଣୀଙ୍କ ବାହାଘରକୁ ସାଙ୍ଗକୁ ଆମନ୍ତ୍ରଣ କର, ନାଇଁ କି? ନେକ୍ସଟ ଅବସ୍ଥା ବୋଇଲେ ତୁମେ ହଷ୍ଟେଲରେ ଅଛ ତ ହଷ୍ଟେଲ ଜୀବନ କେମିତି ଅଛି, ବର୍ତ୍ତମାନ ସ୍ଥିତି ତୁମର କେମିତି ଅଛି ବୋଲିବାଟା ଅବସ୍ଥା। ତାପରେ ସାଧାରଣ ଅନ୍ୟାନ୍ୟ କେଉଁ ବିଷୟ ହେଲେ ମଧ୍ୟ, କୌଣସି ସ୍ଥାନକୁ ବୁଲି ଯାଇଥିଲ, ସେ ଦର୍ଶନୀୟ ସ୍ଥାନ ବିଷୟରେ ଲେଖ, ନାଇଁ? କିମ୍ବା ତୁମ ପରୀକ୍ଷାରେ ପ୍ରିପାରେସନ୍ ପାଇଁ ତୁମେ କେମିତି କରୁଛ ଲେଖ। ଏଯାକ ସବୁ ସାଧାରଣ କୋଶ୍ଚିନ୍। ତାପରେ ଏପଟେ ଯିବା ପିଲାମାନେ, ଦରଖାସ୍ତ ସେମିତିକା ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି ଦେଖ। ତ କ'ଣ ଦରଖାସ୍ତ ତିନି ଭାଗର? ଅନୁରୋଧକୁ ଜଡ଼ିତ ଆସିବ, ଆମ ଗାଁରେ ନଳକୂପ ନାହିଁ, ନଳକୂପଟିଏ ଦିଅନ୍ତୁ, ନହେଲେ ସ୍କୁଲ ନାହିଁ, ନହେଲେ ଯାତ୍ରୀ ଗୃହ ନାହିଁ, ତେଣୁକରି ଅନୁରୋଧ କର, ବି ଡ଼ି ଓ କି ଏସ୍ ଡି ଓ କି କଲେକ୍ଟର ପାଖକୁ ଆସିବ। ଆଚ୍ଛା, ନହେଲେ ଅବସ୍ଥା, ସ୍କୁଲ ଅଛି କିନ୍ତୁ ଅବସ୍ଥା ବହୁତ ଖରାପ ଅଛି, ହସ୍ପିଟାଲ ଅଛି କିନ୍ତୁ ତାର କ'ଣ କ'ଣ ଅସୁବିଧା ବା ଅବସ୍ଥା ପରି କିଭଳି ଅଛି ଆ ବିଷୟରେ ଲେଖ। ହେଲା, ଏଇଟା ଅଭିଯୋଗରେ ଗଲା। ଅଭିଯୋଗ ହେଇପାରେ, ଅବସ୍ଥା ହେଇପାରେ କିମ୍ବା ଆଉ ଅନୁରୋଧ ହେଇପାରେ। ଅଭିଯୋଗ ବୋଇଲେ କ'ଣ? ରାସ୍ତାଘାଟ ବା ନଳ ନର୍ଦ୍ଦମାର ପରିମଳ ଠିକ୍ ନାହିଁ, ସ୍ୱଚ୍ଛ ଅଭିଯାନକୁ ତୁମର ମ୍ୟୁନିସିପାଲିଟି ଚେୟାରମ୍ୟାନକୁ କମ୍ପ୍ଲେନ୍ କରିକି ଲେଖ ବୋଲିବାଟା ସେଇଟା ଅଭିଯୋଗ। ତ ଅଭିଯୋଗ ଲେଖିଲା ବେଳକୁ ଭାଷା ଅଲଗା, ଅନୁରୋଧ ଲେଖିଲା ବେଳକୁ ଭାଷା ଅଲଗା, ଟିକେ ଶୈଳୀରେ ଅଲଗା କରିବ ପିଲାମାନେ, ରାଇଟ୍? ଏବେ ଏ ଲେଟରଟା ଦେଖ। କୋଭିଡ଼-19 କାଳରେ ସଙ୍ଗରୁଦ୍ଧ, ସାବୁନରେ ହାତ ଧୁଅ ଓ ମାସ୍କ ବ୍ୟବହାରର ଉପଯୋଗିତା ବର୍ଣ୍ଣନା କରି ଗାଁରେ ଥିବା ମାଙ୍କ ପାଖକୁ ପତ୍ର ଲେଖ, ରାଇଟ୍? ତ ଏଇଠି କ'ଣ ତୁମେ ଗୋଟେ ସ୍ଥିତିରେ କ'ଣ କ'ଣ କରିବା କଥା ବୋଲି ଏଇଟା ସାଧାରଣ ଇଏରେ ଗଲା ପିଲାମାନେ। ଅଥବାରେ କ'ଣ ଅଛି ଦେଖ। ତୁମ ପଞ୍ଚାୟତର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ କୋଭିଡ଼-19 ଟୀକାକରଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ଜିଲ୍ଲା ମେଡ଼ିକାଲ ଅଫିସରଙ୍କ ପାଖକୁ ଏକ ଦରଖାସ୍ତ ଲେଖ। ଏଠି ତୁମେ ଅନୁରୋଧ କରିବ ପିଲାମାନେ। କିନ୍ତୁ ଟୀକାକରଣ କେନ୍ଦ୍ର ଅଛି, କିନ୍ତୁ ସେଠାରେ ଲୋକମାନେ ଟୀକା ପାଇପାରୁନାହାନ୍ତି, ବିଭିନ୍ନ ଅସୁବିଧା ଓ ଅନାଟନ ଦେଇକି ଚାଲୁଛି, ଅଶାନ୍ତି ଓ ବିଶୃଙ୍ଖଳା ଦେଖାଦେଉଛି ବୋଲେ ଏଇଟା ଅଭିଯୋଗ ହେଇଗଲା ପିଲାମାନେ। ତେଣୁ ଅଭିଯୋଗ, ଅନୁରୋଧ ଆଉ ବର୍ତ୍ତମାନର ସ୍ଥିତି ଏସବୁ ଯାକ ତୁମକୁ ଦରଖାସ୍ତରେ ଆଇବ। କିନ୍ତୁ ମୋତେ ପଚାରିଲେ ପିଲାମାନେ, ଯେଉଁମାନେ ଟିକେ ୱିକ୍ ବି ଥିବ କିମ୍ବା ସମୟ ଅଣ୍ଟୁ ନଥିବ, ଏମିତି କେସ୍ରେ କ'ଣ ତୁମକୁ ପତ୍ର ଲିଖନଟା ବଡ଼ ହେଲ୍ପଫୁଲ୍ ହେବ। ଇଏ ତ ସହଜ, ଆମ ଚିଠି ଲେଖା ଲେଖି ନାଇନ୍ଥ ଟେନ୍ଥ କ୍ଲାସ୍ରୁ ତୁମମାନେ ଲେଖିଦେଉଥିବ, ନାଇଁ କି? ସେଇ ହିସାବରେ ପ୍ରିୟ ବନ୍ଧୁ ଲେଖି ତୁମେ ମୁଁ ଏଠାରେ ଭଲରେ ଅଛି, ତୁମେ ସେଠାରେ ଭଲରେ ଥିବ, ଏ କରିକି ବିଷୟବସ୍ତୁକୁ କ'ଣ ଟିକେ କରିକି ଶୀଘ୍ର ଲେଖିଦେଇପାରିବ। ଆଉ ମାର୍କରେ କିଛି ବ୍ୟବଧାନ ଆସିବନି। ଦରଖାସ୍ତ ଲେଖିଲେ ହଉ, ପତ୍ର ଲେଖିଲେ ହଉ, ଭଲ ଲେଖିଛ ବୋଲି 5ରୁ 5 ଦେବେ, ନହେଲେ 4 ହେଲେ ଆସିବ ପିଲାମାନେ। ତେଣୁ ସେ ତୁମ ସେଇ ହିସାବରେ ଚୁଜ୍ କର। Okay, thank you very much, thank you very much all.